ସତ୍ୟ ନୁହେଁ। ଏହା ଏକ ଏପରି ପ୍ରତିବିମ୍ବ ଯାହାଦ୍ୱାରା କାର୍ଯ୍ୟ ଓ ଶିକ୍ଷା କ୍ଷେତ୍ରରେ କ'ଣ ଘଟେ ଓ କେତେ ପ୍ରତିଶତ କାର୍ଯ୍ୟ ଚାଲିଛି ତାହା ଆମକୁ ବୁଝାଇଥାଏ। ଆପଣମାନଙ୍କୁ ସଠିକ୍ ଭାବେ ସରଳ ଭାବେ ସତ୍ୟ ଉଦାହରଣ ଦେଇ ମୁଁ ରୁଦ୍ରନାରାୟଣ ପଣ୍ଡା ନିଜର ବକ୍ତବ୍ୟକୁ ଆରମ୍ଭ କରୁଛି। କିନ୍ତୁ ନିଜର ବକ୍ତବ୍ୟକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ସ୍ୱାଗତ ଜଣାଉଛି ଆନୁଷ୍ଠାନିକ ଭାବରେ ମୋର ପୂଜ୍ୟ ଗୁରୁଜୀ ଗୁରୁମାମାନଙ୍କୁ, ଅତିଥି ମଣ୍ଡଳୀ ଏବଂ ସତୀର୍ଥ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ। ଦୁର୍ନୀତି ନିବାରଣ ଏହି କଥାଟି ଆମର ଜୀବନ ସହ ସମ୍ପୃକ୍ତ, ଆମ ଜୀବନ ସହ ଜଡ଼ିତ, ଆହୁରି ଜଡ଼ିତ ମଧ୍ୟ ଆମର କାର୍ଯ୍ୟପନ୍ଥା ଏବଂ ଚାଲିଚଳନ। ଆପଣମାନଙ୍କ ମନରେ ଦୁର୍ନୀତି ନିବାରଣ ବିଷୟରେ ପ୍ରଶ୍ନ ଉଠିଥିବ କି ବାସ୍ତବରେ ଦୁନିଆର ଚେର କ'ଣ ଏତେ ଲମ୍ବା? ଏହି ସବୁ ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନାକୁ ନେଇ ଆଜିର ଏହି ବିତର୍କ ମଞ୍ଚରେ ମୁଁ ଆରମ୍ଭ କରିବାକୁ ଯାଉଛି ସତ୍ୟର ଏକ କରୁଣ କାହାଣୀ। ଆମ ସରକାର 5Tର କଥା ପ୍ରଚଳନ କଲାଣି, ମୋ ସରକାର ଯୋଜନା ମଧ୍ୟ ପ୍ରସ୍ତୁତ କଲାଣି, କିନ୍ତୁ ଆମ ଦେଶରେ ଦୁର୍ନୀତି କମୁନାହିଁ। ଏହାର ପ୍ରଧାନ ପ୍ରମୁଖ କାରଣ ଖୋଜିଲେ ଆମେ ଜାଣିପାରିବା ଯେ ଆମ ଦେଶର ଜନସାଧାରଣ ସଚେତନ ନାହାନ୍ତି, ଆଉ ଆମ ରାଜନେତା ଓ ସରକାର ବାବୁ। କାରଣ ଲାଞ୍ଚ ବିନାରେ କିଛି ଫାଇନ୍ ପଡ଼ୁନାହିଁ। ଲାଞ୍ଚ ଦେବା ଯେତିକି ଅପରାଧ, ଲାଞ୍ଚ ଗ୍ରହଣ କରିବା ମଧ୍ୟ ସେତିକି ଅପରାଧ। ସେଥିପାଇଁ ପ୍ରତିବର୍ଷ CPC ତରଫରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିବସକୁ ଆମେ ପ୍ରତିବର୍ଷ ସତର୍କତା ଦୁର୍ନୀତି ଦିବସ ରୂପେ ପାଳନ କରି ଆସିଅଛୁ। ତେଣୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆମେ ଦୁର୍ନୀତି ନେବାନି। ଲାଞ୍ଚ ଗୋଟେ ଏହିପରି ଜିନିଷ କି ଯିଏକି ଆମର ଆର୍ଥିକ ବ୍ୟବସ୍ଥାକୁ ଠକା କରିବା ସହିତ ରାଜନୈତିକ ଓ ନୈତିକ ଅବସ୍ଥାକୁ ମଧ୍ୟ କୁପ୍ରଭାବ ପକାଇଥାଏ। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ କୁହାଯାଏ ଯେ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦ୍ୟାନ୍ କ୍ୟୁର୍। ସେହିପରି ଭାବରେ ଦୁର୍ନୀତିର ଭ୍ରଷ୍ଟାଚାର ବିଷୟରେ ଆମେ କହିବା କଥା କି ପ୍ରିଭେଣ୍ଟିଭ୍ ଭିଜିଲାନ୍ସ ଇଜ୍ ବେଟର୍ ଦ୍ୟାନ୍ ପ୍ୟୁର୍ ଭିଜିଲାନ୍ସ। ଶିକ୍ଷା ଓ ସ୍ୱାସ୍ଥ୍ୟର ବଡ଼ ବଡ଼ ଉଚ୍ଚଶିକ୍ଷା ଅନୁଷ୍ଠାନରେ ସତ୍ୟଗୁଡ଼ିକ ଗୋଡ଼ର ଆଲୋକ ପକାଯାଏ। ଆଉ ଶିକ୍ଷା ଅନୁଷ୍ଠାନରେ ଏବଂ ବାଣିଜ୍ୟ ବେପାର କାରବାରରେ ଶିକ୍ଷାରେ ଦୁର୍ନୀତି ସମୟରେ ବିରୁଦ୍ଧ ନାହିଁ ଏବଂ ଦୁର୍ନୀତିର କୁପ୍ରଭାବ ବିଷୟରେ ଲୋକମାନଙ୍କ ମନରେ ଜନ୍ମ କରିବା ଦରକାର। ଦେଶକୁ ସଚେତନ କରିବାକୁ ହେଲେ ପ୍ରଥମେ ନିଜ ସଚେତନ ହେବା ଆବଶ୍ୟକ, କାରଣ ଆମେ ହିଁ ଦେଶର ଭବିଷ୍ୟତ। ଆମମାନଙ୍କୁ ନେଇ ଏହି ଦେଶ ଗଢ଼ା ଏବଂ ଏହି ସମାଜ ଗଢ଼ା। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।